ହ୍ୟାଲୋ ଫ୍ରେଣ୍ଡ, ଇଏ ହେଉଛି ଆମ ଘର ଆମ୍ବ ବଗିଚା। ଏଥିରେ ବହୁତ ଆମ୍ବ ହେଇଥିଲା ଆଉ ବହୁତ ବିକ୍ରି ବି କରିଦେଲେଣି। ଏ ଆଉ କେତେ ଅଛି, ହେଲେ ବି ବହୁତ ଅଛି। ବହୁତ ବଡ଼ ବଡ଼ ଆମ୍ବ ଅଛି। ଏହାର ସାଇଜ୍ ବି ବହୁତ ବଡ଼ ବଡ଼। ଗୋଟେ ଆମ୍ବ ପାଖାପାଖି 1 କିଲୋ ହେଇଯିବ। ଆଉ ପାଖାପାଖି 30-40ଟା ଗଛ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ଇଏ ଗୋଟେ ଆମ୍ବ ପାଖାପାଖି 1 କିଲୋ ହେବ। ତ ଏତେ ବଡ଼ ବଡ଼ ସାଇଜ୍ର ଆମ୍ବ। ଆଉ ଯେଉଁଗୁଡ଼ା ପାଚିଲା ଥିଲା ସେଗୁଡ଼ା ଯେଉଁ ସାବିତ୍ରୀ ବ୍ରତ ଉପଲକ୍ଷେ ସବୁ ବିକ୍ରି କରିଦେଲେ। ଆଉ ଯେଉଁଗୁଡ଼ା କଞ୍ଚା ଅଛି ସେଗୁଡ଼ା ଅଛି। ଆଉ ଯେଉଁମାନେ ବେପାରୀମାନେ ଆସିଲେ ନିଅନ୍ତି, ଆଉ ଡାଇରେକ୍ଟଲି ଏଇଠୁ କିଣିକି ସବୁ ନେଇଯାଆନ୍ତି ଘରୁ। ଆଉ ପ୍ରବଳ ଆମ୍ବ। ଘରେ ତ ଆମ୍ବ ଖାଇ ଖାଇ ଏକଦମ ପୁରା ନାକେଦମ ହେଇଗଲୁଣି। ଆଉ କେହି ଏତେ ଖାଉନାହାନ୍ତି, ଆମ୍ବ ପ୍ରତି ଏତେ ଆଉ ଲୋଭ ନାହିଁ। ଆଉ କିଛି ଏ ଯେଉଁ ଆମ୍ବମାନଙ୍କ ଭିତରୁ କିଛି ଖଟା ଆମ୍ବ ବି ଅଛି, କିଛି ମିଠା ଆମ୍ବ ବି ଅଛି। ବଟ୍ ପାଚିଲା ପରେ ସବୁଗୁଡ଼ାକୁ ମିଠା ଲାଗେ ଆଉ ବହୁତ ବଢ଼ିଆ। ଏବଂ ଗୋଟେ ଆମ୍ବ ଖାଇଲା ମାନେ ପୁରା ପେଟ ଫୁଲ୍ ହେଇଯିବ, ଏତେ ବଡ଼ ସାଇଜ୍ର ଆମ୍ବ। ବହୁତ ବଡ଼ ବଡ଼ ସାଇଜ୍ର ଆମ୍ବ ଏଗୁଡ଼ା ସବୁ। ଆଉ ସେପଟେ ହେଉଛି ଏଇଟା ଆମର ଯେଉଁ ଘେର ଯେଉଁ ଦେଖାଯାଉଛି, ସେପଟେ ଆମର ବାଡ଼ି କରାହେଇଛି, ବାଡ଼ କରାହେଇଛି। ବହୁତ ବଡ଼ ଏରିଆରେ ବାଡ଼ କରାହେଇଛି। ହେଲେ ବି ଇଏ ବହୁତ ଦିନ ହେଲାନି ଆଉ ସେ ବାଡ଼କୁ ରିପେୟାର କରାହେଇନି। ତ ମଝିରେ ମଝିରେ ଗାଈ ଗୋରୁମାନେ ବି ଆସିକି ପଶିକି ଆମ୍ବ ଫାମ୍ବ ସବୁ ଖାଇକି ଯାଆନ୍ତି। ମୁହଁ ପାଇଲେ ସେ ଆମ୍ବ ଖାଇକି ଯାଆନ୍ତି। ଦେଖନ୍ତୁ କେତେ ସବୁ ଆମ୍ବ ହେଇଛି, ପୁରା ଡାଳ ନଇଯାଏ, ଭାଙ୍ଗିଯାଏ, ମତଲବ ଏତେ ଆମ୍ବ ହେଇଥାଏ। ଆଉ ଏତେ ବଡ଼ ବଡ଼ ସାଇଜ୍ର ହେଇଥାଏ ଯେ ଆମ୍ବ, ମାନେ ଆମ୍ବର ଭାର ସହି ନପାରି ଡାଳ ଗୁଡ଼ା ସବୁ ଭାଙ୍ଗିଯାଏ। ଇଏ ଗୋଟେ ପାଚିଲା ଆମ୍ବ, ଟିକେ ସେ ବୋଧେ ସେଇ କୁଆପଥର ବାଜିକି ସେ ଟିକେ ପାଚି ଯାଇଛି। ମୁଁ ତାକୁ ତୋଳୁଛି ଏଇଠି, ତୋଳିକି ଆଜି ତାକୁ ଖାଇବାର ଅଛି। ଆମ୍ବ ତ ଖାଇଛି, ଇଏ ହେଲା ଟିକେ ଗୋଟେ ସାଇଡ଼୍ ପଚି ଯାଇଛି, ସେ ମାଡ଼ ହେଇଯାଇଥିଲା। ବଟ୍ ଇଏ ଏତେ ବଡ଼ ଆମ୍ବ ହାତକୁ ଆସୁନି। ବହୁତ ଲୋକ ସବୁ ଆସିକି, ଯାହାର ଆମ୍ବ ଖାଇବାକୁ ଇଚ୍ଛା ହୁଏ, ଆସିକି ସବୁ ହାତ ପାହାନ୍ତାରେ ନା ସବୁ ଗୁଡ଼ାକୁ ସେ ଖାଇକି ଯାଆନ୍ତି। କାହାର କିଛି ସେମିତି ଇଏ ନାହିଁ, ଯିଏ ଯେତେ ଖାଇପାରିଲା ଘରେ ବସି ଖାଆନ୍ତି, ନହେଲେ କିଛି ନେଇଯାଆନ୍ତି। ବଟ୍ ସେମିତି ସମସ୍ତଙ୍କୁ ନେବା ପାଇଁ ଦିଆଯାଏନି। ଯଦି ଖାଇବାର ଅଛି ସେମାନେ ଏଠି ଆସି ଘରେ ବସି ହିଁ ଖାଆନ୍ତି। ଆଉ ଯେତେ ସବୁ ବନ୍ଧୁବାନ୍ଧବ ସବୁ ଆସନ୍ତି ଆଉ ଖାଇକି ବି ଯାଆନ୍ତି। ଗାଁ ଲୋକ ବି ସବୁ ଆସନ୍ତି। ଗାଁରେ ବି ଆହୁରି ଅଲଗା ଲୋକଙ୍କର ବି ଆମ୍ବ ବଗିଚା ଅଛି। ଯିଏ ଯଦି ବେପାର କରିବା ପାଇଁ ଚାହିଁବ କି ଆମ୍ବ କିଣିକି ସପ୍ଲାଏ କରିବା ପାଇଁ ଚାହିଁବ, କଣ୍ଟାକ୍ଟ କରିପାର। କି ସୁବିଧା ରେଟ୍ରେ ବି ମିଳିବ ଆଉ ବହୁତ ଗୁଡ଼ା ଆମ୍ବ ଏକା ସାଙ୍ଗରେ ମିଳିବ। ଯେଉଁମାନେ ବି ବେପାରୀ ଭାଇମାନେ କଣ୍ଟାକ୍ଟ କଲେ, ଏ ବର୍ଷ ବି ଅଛି ଆମ୍ବ, ଆର ବର୍ଷକୁ ବି କଣ୍ଟାକ୍ଟ କରିପାର, କିଛି ଅସୁବିଧା ନାହିଁ। ତ ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ନିହାତି ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you so much, have a great day.